जय जगन्नाथ पुणि गोटे ब्लॉग रे मु समस्त को स्वागत करछि। तबे आज आम गुगार बरजात्री जीवु गुगार आ भौणीर मध्य बाहागर तेणुक भौणी पाखे अन्य पिला सब रे जहाँ पिला गाँव पिला जो सब नच नच करेंगे मजा मजलिस करेंगे से मैंने जी तेणु साधुराम गड़े ये तार बईजी साधुक तो आपँ बहुत थोड़ा देखी से बईजी टे ब्लोर अच्छे तेणुक सी तार कंट्राक्ट कर गाड़ी मैंने एजाक कौन पर आसीना से सब गाड़ी कंट्राक्ट नहीं तेणुक एजाक आसनी तेणुक मुँह प्रथम बरजात्री प्रथम बरजात्री रूप में आई डीजे गाड़ी हो सी रही तेणुक आम हेलु पुआ बरजात्री तेणुक जीवा धीरे धीरे जावा पाखापाखी अच्छी तेणु बर्षा जो हिसाब से आऊँ न हो घड़घड़ी सियाड़ बाण भाया फुटौ गुगापी प्लस पॉइंट बाण न बाजिले बेस फुटिले चल घड़घड़ी धीरे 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 बाजुची आम हुंडा तार बईचे ये मुह देखा गणटिया देखा तेणुक सी बाहर नहीं जगह बाहर बाहर जी मिले तार बाहरी आसगला तार गाड़ी धरिक जीव तू रही आल ये रोज लालुआ जीव नु अच्छा तेणुक आम जावा आउ कौन हो देखा आसतु तेरे ये आम गुगा बर हो बाहर को तैयार आल्प मेकअप अच्छे मेकअप पार्लर वाला आई से कौन टे अल्प मेकअप दे बाहर तेज तथा आम बर को देख दिखु बहुत बढ़िया लगुच वाइड एंगल कर जोता ठू आरंभ कर पूरा धला अल्प कि मेकअप हेले तार बाहर क्या बर बाहर तार सांग आम असुरेश्वर सांग आम नना राजन बसलाणी केत कार्य आरंभ हो बर पेंटिंग सर मैं कौन कौच आट हो मधु जेकोसी कार्य बिना हो पार हाँ हे बाजा हाबुस बरजात्री रेडी गाड़ी सब लगे देखो चतुर्पार्श्व गाड़ी देखो गाड़ी सब लगे एक गाड़ी लगी एक मो पचक लगी आउ डीजे गाड़ी की पूरा लाइट लगे पूरा डेउं आम आखि कौन करदे तेज सी आम झीर आम झीर जो बरा आसवी डीजे लगे तेणुक आम आम बर प्रशासन कर षंड बजार आम गाँ लोक कि षंड बजार ही रोचा तेणुक से प्रशासन कर सिंह बजार आ कौन तेणुक सिंह बजार आस आम बर पहुँचला बरती बाहर आम जानी सी कनिया घर रही कनिया पाख रही जहाँ बड़ सा तेरे बर आर बाजा सब आस पहुंची गले आम गाँ छक तेनाली प्रशासन कर एक बाहर बरजात्री हिसाब से बर आसी पहुँच जाइंट तेरे बर गाड़ी सजा हो कड़े सुंदर देखते फुलर बहुत सुंदर भाव सजा होम का
ହଁ ପ୍ରଥମରୁ ଲାଷ୍ଟ ଯାଏଁ ସବୁଠି ଗାଡ଼ିର ପୁରା ଛେଇ ଦେଇଛନ୍ତି ଫୁଲରେ ଆଉ। ଗୁଗା ମଧ୍ୟ ଭାରି ଖୁସି ଅଛି ଦେଖନ୍ତୁ। ତେବେ ଏବେ ପ୍ରସେସନ ଆରମ୍ଭ ହୋଇଯାଇଛି, ଆମେ କନ୍ୟା ଘର ଗାଁ ପାଖରେ ପହଞ୍ଚିଯାଇଛୁ। ତୁମର ପ୍ରସେସନ ଚାଲିଛି ଦେଖନ୍ତୁ, ଭାରି ଖୁସିରେ ଅଛନ୍ତି। ତେବେ ମୁଁ ମ୍ୟୁଜିକ୍କୁ ଟିକେ ସ୍ପିଡ୍ କରିଦେଇଛି, କାରଣ କପିରାଇଟ୍ ଲାଗିବ, ତେଣୁକରି ମ୍ୟୁଜିକ୍କୁ ମୁଁ ସ୍ପିଡ୍ କରିଦେଇଛି। ତେବେ ଯାହା ହଉ, ଆମେ ଏବେ କନ୍ୟା ଘରେ ଆସି ପହଞ୍ଚି ଗଲୁଣୁ। ସୋନାଲି ୱେଡ୍ସ ଗୁଗୁଲ, ସୋନାଲି ୱେଡ୍ସ ଗୁଗୁଲ ଆତ ଖଣ୍ଡ ଆମେ ପହଞ୍ଚି ଗଲୁ। ବଡ଼ ଭାଇ ମୋର ଯାଉ, ସିଏ ମତେ ୱେଟ୍ କରିଛନ୍ତି, ମୁହଁ ଲୁଚେଇ ଦେଉଛନ୍ତି, ହେଲା ବି ମୋର ସେ ବଡ଼ ଭାଇ। ଏବେ ପ୍ରବଳ ନଚାନଚି ହେଇଗଲାଣି, ଭାଇନା ମୋର ସାତ ଦେଖା ହେଇଛନ୍ତି, ବଡ଼ ଭାଇ ମୋର ଆଉ ସେ ରୁହନ୍ତି ଆଉ ଯାହା ହଉ, ସିଏ ଆସି ପହଞ୍ଚିଯାଇଛନ୍ତି ମୋ ପାଖରେ, ଭାରି ଖୁସି। ଆଉ ଏକର ଆମର ଭୋଜନ ଚାଲିଲାଣି, ସମସ୍ତ ଅଛନ୍ତି ଆମର ଭାଇମାନେ। ଇଏ ହଉଛନ୍ତି ଆମର ସଞ୍ଜୟ କୁମାର ଦାସ, ଆମର ପଟାମୁଣ୍ଡେଇ ସିଷ୍ଟର ଆକାଉଣ୍ଟାଣ୍ଟ, ସବୁ ଆମର ପଟାମୁଣ୍ଡେ, ଆମର ବିକ୍ରମ କୁମାର ନାୟକ, ଆମର ଜିଲ୍ଲା ବାବୁ ଜାଣିଛି ଆଉ ଶୁଭାଜିଷ ପଣ୍ଡା ଆଉ ପକାଉଛୁ ଆଉ।
ଯାହା ହଉ ମେଡିକାଲ ଷ୍ଟାଫ୍ ଆମର ସମସ୍ତେ ଆସିଲେ ପହଞ୍ଚନ୍ତି ସବୁ ଖୁସିରେ ସବୁ ଭଲ ବି ତେବେ ଆମର ଭୋଜନ ମଧ୍ୟ ଚାଲିଛି ଆମର ବାବୁନାକୁ ଆଗେ ବସେଇଛନ୍ତି ଏଠି ସାଧୁ ଅଛୁ ମଧ୍ୟ ସାଧୁ ଖାଇ ଚାଲିଛି କ'ଣ ସାଧୁ ମଟନ ଠିକ ଅଛି ଆମର ସମସ୍ତ ଭାଇମାନେ ବଜାଇଛନ୍ତି ବିଷ୍ଣୁ ମଧ୍ୟ ବଜାଇଛି ପୁନଃ ଆମର ବଜାଇଛନ୍ତି ଆମର ଏଥିରେ ହୁଣ୍ଡିଲି ମଧ୍ୟ ବଜାଇଛି ଆଗତରେ ଆସିକି ସମସ୍ତେ ଆମର ପିଲା ବଜାଇଛନ୍ତି ଆଉ ତାପରେ ରାଉଣ୍ଡ ଆମର ପଡ଼ିବ ବୋଧେ ଆଉ ହଁ ଆପଣ ବଜାଇଛନ୍ତି ଆପଣଙ୍କର ମୋ ଝିଅ ମାନେ ମଧ୍ୟ ସବୁ ବଜାଇଛନ୍ତି କୃଷକ ଏଠି ବୁଲୁଛନ୍ତି ବୁଝୁଛନ୍ତି କଣ ଖାଇବା ପିଇବା ହେଲାଣି କି ନାହିଁ ଭାଇ ଆଡି ବଜେଇ ଚାହା ସାଧୁ ବାପୁ ମଧ୍ୟ ବସିଛି ଆମ ଗାନ୍ଧୀ ମଧ୍ୟ ବସିଛି ଆଉ ସବୁ ଆମ ପିଲାମାନେ ବସିବେଣି ତେବେ ଆମେ ସେକେଣ୍ଡ ରାଉଣ୍ଡରେ ବସିବା ଆଉ ତେବେ ଏଇଠାରୁ ଦେଖନ୍ତୁ ନା ଏଇଠୁ ଦେଖନ୍ତୁ ମୁଁ ଦେଖାଉଛି ବହୁତ ବଢିଆ ସାଜସଜା ହେଇଛି ଆଉ ଏଠି ଆମର ବେଦି ଏଠି ବେଦି ହେଇଛି ଆଉ ଆମର ଏଠି ଝିଅ ଆମର ବସିଥିଲା ଆମେ ତ ନଥିଲା ଆମେ କେତେ ଝିଅ ବସିଥିଲୁ ଏଠି ଆଉ ବାୟା କହୁଛି ମୋର ଫଟୋ ନେବ ରେଡ଼ି ବାୟାର ଆମେ ଫଟୋ ମଧ୍ୟ ନେଇଛୁ ତେଣୁକରି ବହୁତ ବଢିଆ ସଜ ହଜ ହେଇଛି ଆଉ ସବୁଆଡ଼େ କୁଲର ଲାଗିଛି ଥଣ୍ଡା କୁଲର ପୁରା ଶାନ୍ତି ପୁରା ଶାନ୍ତି ଲାଗୁଛି ବଡ଼ ଭାଇ ଆମର ଆଉ ସିଲୁ ଭାଇ ଆମର ଏଠି ଗୁପ୍ଚୁପ ଆସି ଖାଇଲାଣି ଗୁପ୍ଚୁପ ଷ୍ଟଲ ଅଛି ମଧ୍ୟ ମସ୍ତ ଲାଗୁଛି ଗୁପ୍ଚୁପ ଭଲ ଲାଗୁଛି ବଢିଆ ଲାଗୁଛି ଗୁପ୍ଚୁପ ଆଚ୍ଛା ପୁରା ଖୋଳଟା ମସ୍ତ ଲାଗୁଛି ପୁରାପୁରି ଖୋଳଟା ତେବେ ଆଇସକ୍ରିମ ଆଇସକ୍ରିମଟା ଖିଆବ ଏବେ ମୋ ପାଖକୁ କଲିଜା କଲିଜା ପଳାଇଛି ମୋ ପାଖକୁ ଠିକ ଅଛି ତ ବଢିଆ ହେଇଛି ଆଇଟମ୍ ଭଲ ହେଇଛି ବଢିଆ ଲାଗୁଛି ଆଉ ଆମର ତିନି ସାଙ୍ଗ ତାଙ୍କର ସମୁଦି ହିସାବରେ ମୁଁ ଟିକେ ବରକୁ ଦେଖା କରିକି ଆସେ ଆମେ ଟିକେ ବରକୁ ବର କୁଆଡେ ଗଲା ଆଗରୁ ଦେଖେଇ ତାଙ୍କର ବରକୁ ଦେଖେଇ ଯାଉ ତେବେ ଯାଉ ଆମ ବର ଆସି ପହଞ୍ଚିଯାଇଛନ୍ତି ତାଙ୍କ ସିଂହାସନରେ ହଁ ଆମ ଆଟେ ମୁହଁ ବୋଲା ସ୍ମାଇଲ୍ ଟିକେ ରଖ ଯାହା ହଉ ଆମର ଗୁଗା ତେବେ
ବିବାହଘର କୁ ଆମେ ଅନୁଭବ କରୁଛୁ ଯେ ଯାହା ତାର ବାହାଘର ହବ ଏବେ ସିଓର ଆଜି ବାହାଘର ପରେ କାଲି ଆମର ଦେଖା ହବ ବଜାରରେ ତେଣୁକରି ଆମେ ବରଯାତ୍ରୀ ହିସାବରେ ଆସିଥିଲୁ ବରଯାତ୍ରୀ ହିସାବରେ ଆସିଥିଲୁ ତେଣୁକରି ଖାଇପିଇକି ବାହାରିଲୁ ନା କ'ଣ କହୁଛୁ ଖାଇପିଇକି ବାହାରିଲୁ ତେଣୁକରି କାଲି ଦେଖା ହବ ହଁ ଏଠି ସବୁ ଶାଳୀ ଆଇଲେଣି ଗୁଗାର ଯିଏ ସବୁ ଶାଳୀ ଆଇଲେଣି ବଡ଼ ଶାଳୀ ସାନ ଶାଳୀ ଆମେ ତ କ'ଣ କହିପାରୁନି ଦିଆହେଲା ତ ଆମକୁ ଗୋଟେ ଗୋଟେ ଥଣ୍ଡା ଦେବୁ ନହେଲେ ଆମେ ପିଉ ଖା ଖା ତୁ ଯେତେ ଖାଉଛୁ ଖା ମିଠା ଖାଇଲାଣି କ୍ଷୀରି ଖାଇଲାଣି ଥଣ୍ଡା ପିଇଲାଣି ଦିଦି ଆଉ ଇଆଡ଼ ନା ହଁ ମିଠାଟା ପାଟିରେ ଲଗା ତମେ ଥଣ୍ଡାଟା ଲଗାଅ ପାଟିରେ ଆରେ ଯା ପଣା ପିଇଛୁ କ୍ଷୀରି ଖା ତେବେ ଏବେ ଗୁଗା ତାର ଥଣ୍ଡା ପିଲା କ୍ଷୀରି ଖାଇଲା ମିଠା ଖାଇଲା ସବୁ ଖାଇଲା ସବୁ ଖାଇଛି ଆଉ ଯାହା ଦିଦି ଲଗା ଯାକ ସର୍ବତି ରହିଥିବ ଆଉ ଭଲ ଖାଇବ ଆଉ ଟିକେ ବାହାଘର ପରେ ହେଲା ବାହାଘର ପରେ ଭଲ ଖାଇବୁ ତାପରେ ଆମ ଘରକୁ ଯିବୁ ଏଇନା ବାହୁଡ଼ି ତୁମେ କାଲିକି ଦେଖା ହବ ହାତ ଏଇଠି ଦେଖ ମହାପ୍ରସାଦ ଗୁଗା ପାଇବ ନନା ଆଇଛନ୍ତି ତାଙ୍କ ବାରିକ ମଧ୍ୟ ଆଇଛନ୍ତି ଆପଣ ଭାବୁଥିବେ ଝିଅକୁ ଏ ଯାଏଁ ଦେଖାଯାଏନି ତେଣୁକରି ଝିଅକୁ ଆମେ ମଧ୍ୟ ଦେଖିନୁ କିନ୍ତୁ ନିର୍ବନ୍ଧରେ ଆମେ ଭିଡ଼ିଓ ରେକର୍ଡିଂ କରିଥିଲୁ ତେଣୁକରି ସେ ନିର୍ବନ୍ଧ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି ତେବେ ବରଯାତ୍ରୀ ବୁଲା ସରିଗଲା ଘରକୁ ଗମନ କରିବା ଆମେ ଘରେ ଆସି ପହଞ୍ଚିଲୁ କହିଲେ ଆମେ ଯେଉଁ ଛକରେ ବ୍ଲଗ୍ ଆରମ୍ଭ କରିଥିଲୁ ସେଇ ଛକରେ ପହଞ୍ଚିଗଲୁ ତେଣୁକରି ବାବା ଭାଇ ବାବା ପାଣ୍ଡୁ ବାବା ଆଉ ଦେବାବୁଙ୍କର ଅଛନ୍ତି ଏଇଠି ବର୍ତ୍ତମାନ ଏଇଠି ଅଛି ଏଇଠି ରାଧୁଆ ଅଛି ଜୟ ଶ୍ରୀରାମ ଆଉ ପଛରେ ଆଉ ହୃଷ୍ଟେ ବାବୁ ମୋର ଅଛନ୍ତି ହୃଷିକେଶ ବାବୁ ତେଣୁକରି ସମସ୍ତେ ଆମେ ପଳେଇଲୁ ଆମ ଗାଡ଼ିଟା ପଳେଇଲା ଆଗରେ ତେଣୁକରି ବହୁତ ମଜା ହେଲା ମଜଲିସ୍ ହେଲା ତେଣୁକରି ଆଜି ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି ଆଶା କରେ ଭଲ ଲାଗିବ ତେଣୁକରି ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଲାଇକ୍ କରିବେ କମେଣ୍ଟ ମଧ୍ୟ ଦେବେ ଜୟ ଜଗନ୍ନାଥ